ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ, କ'ଣ ସତରେ ମାତା ସୀତା ରାବଣ ଓ ମନ୍ଦୋଦରୀଙ୍କ ଝିଅ ଅଟନ୍ତି? ଜୟ ଜଗନ୍ନାଥ ବନ୍ଧୁଗଣ, ପିଏମ୍ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ସୀତା ଦେବୀଙ୍କୁ ପାଇଥିବା ରାଜା ଜନକଙ୍କ ନାମ ଶିବଧ୍ୱଜ ଜନକ ଅଟେ। ତାଙ୍କ ସାନ ଭାଇଙ୍କ ନାମ କୁଶଧ୍ୱଜ ଜନକ। ଶିବଧ୍ୱଜ ଜନକଙ୍କ କୌଣସି ପିଲା ଛୁଆ ନଥିଲେ, ଯେ କି ସୀତାଙ୍କୁ ଲଙ୍ଗଳ ମନରେ ପାଇଥିଲେ। ତାଙ୍କର ସାନ ଭାଇ କୁଶଧ୍ୱଜ ଜନକଙ୍କ ତିନୋଟି କନ୍ୟା ସନ୍ତାନ ଥିଲେ। ପ୍ରଥମ କନ୍ୟାଙ୍କ ନାମ ମାଣ୍ଡବୀ, ଦ୍ୱିତୀୟ କନ୍ୟାଙ୍କ ନାମ ଉର୍ମିଳା ଓ ତୃତୀୟ କନ୍ୟାଙ୍କ ନାମ ଶ୍ରୁତକୀର୍ତ୍ତି। ରାଜା ଜନକ ଦିନେ ଗୋଟିଏ କନ୍ୟା କାମୀ ଯଜ୍ଞ କରିବାକୁ ଇଚ୍ଛା ପ୍ରକାଶ କଲେ। ସେ ଝିଅଟିଏ ପାଇବାକୁ ତାଙ୍କ ରାଜ୍ୟର ବେଦଜ୍ଞ ବ୍ରାହ୍ମଣ ଋଷିମାନଙ୍କୁ ଡାକି ଯଜ୍ଞ ଆରମ୍ଭ କଲେ। ବେଦଜ୍ଞ ବ୍ରାହ୍ମଣ ଋଷିମାନଙ୍କ ବେଦ ମନ୍ତ୍ରରେ ଯଜ୍ଞ କୁଣ୍ଡରେ ଘୃତାହୁତି ଦିଆ ଚାଲିଥାଏ। ଠିକ୍ ଏହି ସମୟରେ ହଠାତ୍ ସେଠାରେ ରାବଣ ଆସି ଉପସ୍ଥିତ ହେଲା ଓ ସର୍ବପ୍ରଥମେ ଗୋଇଠା ମାଡ଼ରେ ଯଜ୍ଞ କୁଣ୍ଡକୁ ଭାଙ୍ଗି ପକାଇଲା। ତାପରେ ନିଜେ ଧରିଥିବା ନିଜର ଚନ୍ଦ୍ରହାସ ଖଡ଼ଗରେ ସମସ୍ତ ବ୍ରାହ୍ମଣ ଋଷିମାନଙ୍କୁ ହାଣି ପକାଇଲା। ସେଠାରେ ବ୍ରାହ୍ମଣ ଋଷିମାନଙ୍କ ରକ୍ତରେ ଗୋଟିଏ ନଦୀ ବୋହିଗଲା। ହଠାତ୍ ଆକାଶରୁ ଶୂନ୍ୟ ବାଣୀ ହେଲା, ରାବଣ, ଏ ଋଷିମାନଙ୍କ ରକ୍ତ ନେଇ ସାଇତି କରି ରଖ, ଭବିଷ୍ୟତରେ ତୋର ବହୁତ କାମରେ ଆସିବ। ଏହି ଶୂନ୍ୟବାଣୀକୁ ଶୁଣି ରାବଣ ଗୋଟିଏ ପାତ୍ରରେ ସବୁ ରକ୍ତକୁ ଏକାଠି କରି ଆଣିଲା ଓ ନିଜ ଘରକୁ ଆଣି ରାଣୀ ମନ୍ଦୋଦରୀଙ୍କୁ ଉକ୍ତ ରକ୍ତ ପାତ୍ରକୁ ଦେଇ କହିଲା, ରାଣୀ ମନ୍ଦୋଦରୀ, ଶୁଣ, ଏହି ଯେଉଁ ପାତ୍ରକୁ ତୁମେ ସାଇତି କରି ରଖିବ, ଏହି ପାତ୍ରରେ କାଳକୂଟର ବିଷ ରହିଅଛି, ଏଣୁ ଏହାକୁ ଖୋଲାଖୋଲି କରିବ ନାହିଁ। ରାବଣର ଏ କଥା ଶୁଣି ରାଣୀ ମନ୍ଦୋଦରୀ ଉକ୍ତ ରକ୍ତ ପାତ୍ରକୁ ଯତ୍ନ ସହକାରେ ସାଇତି କରି ରଖିଲେ। ଋଷିମାନଙ୍କ ରକ୍ତକୁ ରାବଣ କାଲକୂଟ ବିଷ ବୋଲି ମନ୍ଦୋଦରୀଙ୍କୁ ମିଛ କହିଥିଲେ। ଏମିତି ଅନେକ ଦିନ ପରେ ରାବଣ ସ୍ୱର୍ଗକୁ ଗଲେ ଦେବତାମାନଙ୍କ ସହ ଯୁଦ୍ଧ କରିବାକୁ। ଏହି ଯୁଦ୍ଧରେ ରାବଣ ଠାରୁ ଦେବତାମାନେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେଲେ। ରାବଣ ସେଠାର ଦେବକନ୍ୟାମାନଙ୍କୁ ଧରି ନିଜ ଗୃହକୁ ନ ଆସି ମେରୁ ପର୍ବତ ଉପରେ ସମସ୍ତ ଦେବକନ୍ୟାମାନଙ୍କ ସହ ରତିକ୍ରୀଡ଼ା କଲେ। ଏ କଥା କୌଣସି ଏକ ସୂତ୍ରରୁ ରାଣୀ ମନ୍ଦୋଦରୀ ଜାଣିପାରି ସହ୍ୟ କରିପାରିଲେ ନାହିଁ ଓ ନିଜର ଜୀବନ ହାରି ଦେବାକୁ ମନସ୍ଥ କଲେ। ତାଙ୍କୁ ରାବଣ ଦେଇଥିବା କାଲକୂଟ ବିଷ, ଅର୍ଥାତ୍ ଋଷିମାନଙ୍କ ରକ୍ତକୁ ବିଷ ବୋଲି ଭାବି ପିଇଦେଲେ। ସେଥିରେ ମନ୍ଦୋଦରୀଙ୍କ ମୃତ୍ୟୁ ହେଲା ନାହିଁ, ବରଂ ଋଷିମାନଙ୍କ ରକ୍ତପାନ କରିଥିବାରୁ ସେ ଗର୍ଭବତୀ ହୋଇଗଲେ। ଏ କଥା ମନ୍ଦୋଦରୀ ଯେତେବେଳେ ଜାଣିପାରିଲେ ଯେ ସେ ଗର୍ଭବତୀ ହୋଇଛନ୍ତି, ବହୁତ ଚିନ୍ତିତ ହୋଇ ପଡ଼ିଲେ। ତାଙ୍କୁ ଲୋକେ କ'ଣ କହିବେ? ଏପଟେ ତାଙ୍କ ସ୍ୱାମୀ ରାବଣ ନାହାନ୍ତି, ସେ ସ୍ୱର୍ଗକୁ ଯୁଦ୍ଧ କରିବାକୁ ଯାଇଛନ୍ତି, କେବେ ଆସିବେ କାହାରିକୁ ଜଣା ନାହିଁ। ସ୍ୱାମୀ ନଥିବା ସମୟରେ ସ୍ତ୍ରୀ ଯଦି ଗର୍ଭବତୀ ହୁଏ, ତାହେଲେ ବହୁତ ନିନ୍ଦା ହେବ। ଏ କଥା ଭାବି ଭାବି ଶେଷରେ ସେ ମନସ୍ଥ କଲେ ଯେ ଯେ ପର୍ଯ୍ୟନ୍ତ ଗର୍ଭସ୍ଥ ସନ୍ତାନ ଜନ୍ମ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ସେ ତୀର୍ଥଯାତ୍ରା କରିବେ। ଏହା ଭାବି ସେ ରଥରେ ବସି ଘରୁ ବାହାରି ଆସିଲେ। ଯାଉ ଯାଉ ସେ ପହଞ୍ଚିଗଲେ କୁରୁଜାଙ୍ଗଳ ବୋଲି ଗୋଟିଏ ଜାଗାରେ। ସେହି କୁରୁଜାଙ୍ଗଳ ଅଞ୍ଚଳଟି ରାଜା ଜନକଙ୍କ ରାଜ୍ୟର କିଛି ଅଂଶ ଅଟେ। ସେଇଠାରେ ରାଣୀ ମନ୍ଦୋଦରୀଙ୍କୁ ବହୁତ ଗର୍ଭ ଯନ୍ତ୍ରଣା ହେଲା ଓ ସେଠାରେ ସେ ଏକ ସୁନ୍ଦର କନ୍ୟା ସନ୍ତାନ ଜନ୍ମ କରିଦେଲେ। ତାପରେ ରାଣୀ ମନ୍ଦୋଦରୀ ସେଠାରେ ଭୂମି ଉପରେ କନ୍ୟା ସନ୍ତାନଙ୍କୁ ଶୁଆଇ ଦେଇ ନିଜ ଘରକୁ ଫେରି ଆସିଲେ। ସେଠାରେ କନ୍ୟା ସନ୍ତାନ ଉପରକୁ କିଛି ମାଟି ଚଢ଼ି ଯାଇଥାଏ। ଦିନେ ରାଜ ଜନକ ସେଠାକୁ ଜମି ଚଷିବାକୁ ଯାଇଥିଲେ ଓ ଲଙ୍ଗଳ ମନରେ ସେହି କନ୍ୟା ସନ୍ତାନଙ୍କୁ ପାଇ ଆନନ୍ଦିତ ହୋଇଥିଲେ। ଲଙ୍ଗଳ ମନରେ ପାଇଥିବାରୁ ତାଙ୍କ ନାମ ସୀତା ରଖିଲେ। ସେ ମନ୍ଦୋଦରୀଙ୍କ ଜନ୍ମିତ ଝିଅ ହୋଇଥିବାରୁ ତାଙ୍କୁ ରାବଣର ଝିଅ ବୋଲି କୁହାଯାଏ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଅଧିକ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।